ନା ସମସ୍ତଙ୍କୁ ପ୍ରଣାମ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୁରୀ ବେଳାଭୂମିରେ ମଦର ଟୁଙ୍ଗି ଖୋଲିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହାକୁ ସମସ୍ତେ ବିରୋଧ କରିଛନ୍ତି। ଏହି ବିରୋଧକୁ ଗ୍ରହଣ କରି ଗତ 4 ତାରିଖରେ ମଧ୍ୟ ପୁରୀ ସହରରେ 40ରୁ ଉର୍ଦ୍ଧ୍ୱ ସଂଗଠନ, ସମାଜସେବୀ, ବୁଦ୍ଧିଜୀବୀ, ବୟସ୍କ, ସଚେତନ ନାଗରିକ, ଓକିଲ ଭାଇମାନେ ସମସ୍ତେ ଏକାଠି ହୋଇଥିଲେ ଏବଂ ଏହି ମଦର ଟୁଙ୍ଗି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଆଗାମୀ 11 ତାରିଖରେ ମଧ୍ୟ ସକାଳ 7:30 ସମୟରେ ସମସ୍ତେ ଏକାଠି ହେବେ। କାରଣ କ'ଣ ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ର ପୁରୀରେ ମହୋଦଧିର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହା ହେଉଛି ମହାଲକ୍ଷ୍ମୀଙ୍କ ବାପଘର। ଯେଭଳି ସେଠାରେ ସମୁଦ୍ର ଆଳତି କରାଯାଏ ଏବଂ ଚନ୍ଦ୍ରଭାଗା ବୁଡ଼ ମଧ୍ୟ ଆପଣମାନେ ଜାଣିଥିବେ ପକାଯାଏ। ଦେଶର କୋଣ ଅନୁକୋଣରୁ ଲୋକ ଆସନ୍ତି ଚନ୍ଦ୍ରଭାଗା ବୁଡ଼ ପକାଇବାକୁ। ଏଭଳିକି ଋଷି ମୁନି ମଧ୍ୟ ଆସନ୍ତି, ବିଭିନ୍ନ ସିଦ୍ଧ ପୁରୁଷ ଆସନ୍ତି ଏହି ମହୋଦଧିରେ ବୁଡ଼ ପକାଇବା ପାଇଁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲଗାଇବା ପାଇଁ। ଏହା ତୀର୍ଥକ୍ଷେତ୍ର, ଏହା ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ସନାତନ ଧର୍ମର ଦ୍ୱାହି ଦେଇ ରାଜ୍ୟ ସରକାରକୁ ଆସିଲା ପରେ, ବିଜେପି ସରକାରକୁ ଆସିଲା ପରେ ଯେଉଁଭଳି ମାତ୍ରାରେ ପୁରୀ ସମୁଦ୍ର କୂଳଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଠି ନଦୀ କୂଳ, ଡ୍ୟାମ୍, ସମୁଦ୍ର କୂଳରେ ମଦର ଟୁଙ୍ଗି ଖୋଲିବେ ବୋଲି ପ୍ରସ୍ତାବ ରଖିଛନ୍ତି, ତାହା ସମଗ୍ର ହିନ୍ଦୁ ସମାଜ ପ୍ରତି, ସନାତନ ଧର୍ମ ପ୍ରତି ଏବଂ ଓଡ଼ିଆ ଆସ୍ମିତା ପ୍ରତି କୁଠାରଘାତ କରିଛି, ବିଶ୍ୱାସଘାତକତା କରିଛନ୍ତି। ଦୋମୁହାଁ ନୀତି ଆପଣେଇଛନ୍ତି ବିଜେପି ସରକାର, ମୋହନ ସରକାର। ତାହା ଜମାରୁ ଗ୍ରହଣ କରାଯିବ ନାହିଁ। ଆଗାମୀ 1 ତାରିଖ ଦିନ ଆମେ ସମସ୍ତେ ଏକାଠି ହେବା। 11 ତାରିଖ ଦିନ ବୁଧବାର ଶ୍ରୀମନ୍ଦିର 7:30 ସମୟରେ ଏକାଠି ହେବା, ସମୂହ ଦୀପଦାନ କରିବା। ହେ ପ୍ରଭୁ, ମହାପ୍ରଭୁ, ଏ ବିଜେପି ସରକାର, ଏ ନେତା ମନ୍ତ୍ରୀମାନଙ୍କୁ ସଦ୍ବୁଦ୍ଧି ଦିଅ। ଏମାନେ ଯେଉଁ ବାଚାଳାମି କରୁଛନ୍ତି ମହୋଦଧି ତୀର୍ଥକ୍ଷେତ୍ରକୁ ମଦ କ୍ଷେତ୍ରରେ ପରିଣତ ନ କରନ୍ତୁ। ଜଗନ୍ନାଥ ପୁରୀ ଲୋକ ଆସୁଥିବା ଲୋକ, ଶ୍ରୀକ୍ଷେତ୍ର ପୁରୀ ଆସୁଥିବା ଲୋକ କେବେ ବି ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସନ୍ତୁ, ମଦର ଟୁଙ୍ଗିରେ ମସଗୁଲ ହେବା ପାଇଁ ନ ଆସନ୍ତୁ। ପାଶ୍ଚାତ୍ୟ ସଭ୍ୟତାକୁ ଶ୍ରୀକ୍ଷେତ୍ର ପୁରୀରେ ଭରି ନ ଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆମେ ଆମ ପିଢ଼ିଙ୍କ ଆଗରେ ମୁହଁ ଦେଖାଇ ପାରିବା ନାହିଁ। ଯେହେତୁ ପାଶ୍ଚାତ୍ୟ ସଭ୍ୟତାରେ ଆମେ ବଞ୍ଚିନେ କି ଆମେ ବଞ୍ଚିବାକୁ ଚାହୁଁନେ, ଆମେ ଧର୍ମ, ସଂସ୍କୃତି, ପରମ୍ପରା, ଆମ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇକି ଆମେ ଚାଲିବା, ଆମେ ମହୋଦଧି ଆଳତୀକି ନେଇକି ଚାଲିବା। ଆମ ସନ୍ଧ୍ୟାବେଳ ସମୟ ଆମ ଘର ପରିବାର ମା ଭଉଣୀକୁ ନେଇ ସମୁଦ୍ର କୂଳରେ 2 ମିନିଟ୍ ବସି ଅବସର ନେବା। ସେଠାରେ ଯଦି ମଦ ପିଇ ଯୁବ ଗୋଷ୍ଠୀ ମାତାଲ ହେବେ, ସେଠାରେ ଯଦି ମଦ ପିଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଗତ କିଛି ଦିନ ତଳେ ଆପଣ ଦେଖୁଥିବେ କଲିକତାରେ ମଧ୍ୟ ଗୋଟେ ମଦ ସେବନ କରି କେଉଁଭଳିଆ ଏକ ଡାକ୍ତରୀ ଛାତ୍ରାଣୀକୁ, ଆମ ମା ଭଉଣୀଟିକୁ କେଉଁଭଳିଆ ନୃଶଂସ ଭାବେ ହତ୍ୟା କଲେ, ତାହା ଲୋକଙ୍କ ମନରୁ ଯାଇ ନାହିଁ। ଯଦି ସେଠି ଏଭଳି ଘଟଣା ମଦ ସେବନ କରି ଘଟୁଛି, ତାହେଲେ ଏଠି ଯଦି ଖୁଲମଖୁଲା ଆପଣ ମଦର ଟୁଙ୍ଗି କରି ଲୋକଙ୍କୁ ମଦ ସେବନ କରିବାକୁ ପ୍ରୋତ୍ସାହନ କରିବେ, ତାହେଲେ ଏଠି କି ଫଳ ମିଳିବ? ଆପଣ କହୁଛନ୍ତି ମଦରେ ରାଜସ୍ୱ ମିଳିବ। ମଦରେ ଆଜ୍ଞା 6,000 କୋଟି ଟଙ୍କା ରାଜସ୍ୱ ମିଳୁଛି, କିନ୍ତୁ ଖଣିରେ ଆଜ୍ଞା 60,000 କୋଟି ଟଙ୍କା ବାକି ଅଛି। ପାଣିରେ ଆଜ୍ଞା 10,000 କୋଟି ଟଙ୍କା ବାକି ଅଛି। ଆପଣ ଯଦି ଖଣି ପାଣି ସୁଦୃଢ଼ ରୂପେ ଚଳେଇ ପାରିବେ, ତାହେଲେ ମଦର ରାଜସ୍ୱ ଦରକାର ନାହିଁ। ଏବଂ ଶ୍ରୀକ୍ଷେତ୍ର ପୁରୀ ଯଦି ସଂସ୍କୃତିର ପୁନରୁଦ୍ଧାର କରିବେ, ସାହିତ୍ୟ, ସଂସ୍କୃତି, ଧର୍ମକୁ ନେଇ ଆପଣ ଚାଲିବେ, ତାହେଲେ ବହୁତ ରାଜସ୍ୱ ଆସିବ। ମଦରେ ରାଜସ୍ୱ ପୁରୀ ଆବଶ୍ୟକତା ନାହିଁ। ପୁରୀ ଏକ ତୀର୍ଥକ୍ଷେତ୍ର, ଜଗନ୍ନାଥଙ୍କର ଧାମ, 4 ଧାମ ହେତୁ ସ୍ୱତନ୍ତ୍ର। ଏଠାରେ ଶଙ୍କରାଚାର୍ଯ୍ୟଙ୍କର ମହୋଦଧି ଆଳତୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ, ପୁରୀ ସ୍ୱର୍ଗଦ୍ୱାରଠୁ ଆରମ୍ଭ କରି ସବୁ ମହୋଦଧି କୂଳରେ ଅଛି। ଯଦି ସେଠାରେ ମଦର ଟୁଙ୍ଗି ଖୋଲାଯିବ, ନିଶ୍ଚିନ୍ତ ଆମେ ଆମର ଉତ୍ତରୋତ୍ତର ପିଢ଼ିଙ୍କୁ ମୁହଁ ଦେଖାଇ ପାରିବୁନି। ଆପଣମାନେ କହୁଛନ୍ତି ନଦୀ ଆମର ମା, ନଦୀ ଯଦି ଆମର ମା, ଆପଣ ଦେଖିଥିବେ ଦୟା ନଦୀ କୂଳରେ ଶାନ୍ତିର ସ୍ତୂପ ଧଉଳି ଅଛି। ସେଠି ଆଜ୍ଞା ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ। ସେଠି ଯଦି ମଦର ଟୁଙ୍ଗି ଖୋଲେ, ତାହେଲେ ଆପଣମାନେ ନିଶ୍ଚିତ ଦେଖିବେ ସେଠାରେ ପୁଣି ରକ୍ତର ସଂହାର ହେବ। ପୁଣି ଧର୍ମାଶୋକରୁ ବହୁ ଶହ ଶହ ଚଣ୍ଡାଶୋକ ସୃଷ୍ଟି ହେବେ। ମା ଭଉଣୀମାନଙ୍କର ଇଜ୍ଜତ ଦୟା ନଦୀ କୂଳରେ ନେବେ। ଆଜ୍ଞା କଟକ ବାଲିଯାତ୍ରା 1000 ବର୍ଷର ପରମ୍ପରା। ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସାଧବ ପୁଅମାନେ କିଭଳି ବାଣିଜ୍ୟ କରି ଆମ ରାଜ୍ୟକୁ ବିଭିନ୍ନ ପ୍ରକାର ଖଣିଜ ସାମଗ୍ରୀ ସବୁ ନେଇ ଆସୁଥିଲେ ଏବଂ ସାଧବ ବୋହୂମାନେ ତାଙ୍କୁ କିଭଳି ପାରମ୍ପରିକ ରୂପେ ବିଦାୟ ଦେଉଥିଲେ। ଯଦି ସେଠାରେ ଆଜ୍ଞା ମଦର ଟୁଙ୍ଗି ଖୋଲିବ, ତାହେଲେ ସେଠାରେ ବାଲିଯାତ୍ରା ହୋଇପାରିବ ନା ମଦର ଯାତ୍ରା ହେବ? ସେଥିପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ପୁନର୍ବିଚାର କରନ୍ତୁ। ପୁରୀ ସମୁଦ୍ର କୂଳରେ ଯେଉଁ ମଦର ଟୁଙ୍ଗି ଖୋଲିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ପ୍ରତ୍ୟାହାର କରନ୍ତୁ। କାରଣ ଏଇଟା ଶ୍ରୀକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ଏଠାରେ ବିଭିନ୍ନ ପ୍ରକାର ଧାର୍ମିକ ଲୋକ ବିଭିନ୍ନ ଦେଶ ବିଦେଶରୁ ଆସନ୍ତି ଧର୍ମ କରିବା ଉଦ୍ଦେଶ୍ୟରେ। ୟାକୁ ପାଶ୍ଚାତ୍ୟ ସଭ୍ୟତାରେ ଭରି ନ ଦିଅନ୍ତୁ। ନିଶ୍ଚିନ୍ତ ରୂପେ ଆମେ ସମସ୍ତେ ଏକାଠି ହେବା ଆସନ୍ତା 11 ତାରିଖ ଦିନ ସକାଳ 7:30 ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମୂହ ଦୀପଦାନ କରିବା। ଏ ମହାପ୍ରଭୁ, ଏ ବିଜେପି ସରକାର, ଏ ମୋହନ ସରକାର, ଏ ମୋଦି ସରକାରକୁ
उचित शिक्षा दिंतु एवं यापर आम महात्मा गांधी पाखक जाए गांधीघाटे किसी समय मौनव्रत धारण करने सहित मुख्यमंत्री उद्देश्य पूरी जिलापाल को दाबीपत्र समस्त अनुष्ठान मान अनुरोध स्वतंत्र निजर कागज निज पैड्रे मुख्यमंत्री उद्देश्य दुई पद लिखु श्रीक्षेत्र पुरी एक धार्मिक क्षेत्र एठारे मदर टुंगी आवश्यकता नहीं एठारे मदर पसरा खोली आवश्यकता नहीं एठार धर्म संस्कृति परंपरार उन्नति करंतु धर्म संस्कृति परंपरार उन्नति ପାଇଁ चिंता करंतु धार्मिक क्षेत्र उन्नति ପାଇଁ चिंता करंतु मदर टुंगी खोलिया ପାଇଁ चिंता करंतु नहीं कारण एठी मदर पसरा खोलिले निश्चिंत विश्व दरबार में आम निंदित हे भारतर विभिन्न प्रांतर पुरी समुद्र कूल को दौड़ी आसती पर्यटक मैंने दुई ओली बसियापी परिवार सहित अवसर विनोदन करने जदि काली मद सेवन कर युवगोष्ठी से अत्याचार करती लोलुभ दृष्टि पकाती अत्याचार करती विश्व दरबार आम कि मुह देखी चलवा पुरी श्रीक्षेत्र पुरी समुद्र कूल आम गले आम से लुंठन शिकार होचु मद पी आम अत्याचार शिकार होचु मद सेवन कर माँ भूणी मान इज्जत नौ गत किछि दिन तले आम देखिले कलिकता रे मद सेवन कर एक डाक्तरी भूणी को विभत्स हत्या कले आम आखि को लिभि नहीं मद सेवन कर कलिकता कौलिया घटना घटला आम आखि लिभि नहीं तापर आम समुद्र कूल नदी कूल डैम कूल किभली मात्रा नदीर मदर प्रसार प्रसार करेंगे एकर सेठारे बुढ़ी मद पी अत्यधिक मद सेवन कर गत काली 2 दिन तले आप समुद्र कूल मद सेवन कर पर्यटक मृत्युवरण करदी से मदर बारण थिबा सत्वे समुद्र कूल मद सेवन कर पर्यटक मृत्युवरण करुँच मदर टुंगी खोलिले किभली भयंकर परिस्थिति सृष्टि हम ता निश्चित ग्रहण कर मद बंद कर दिया जे आज्ञा पुरी शहर को ओडिशा रे अधे मेडिकल अधे पुलिस स्टेशन आज्ञा आवश्यकता पड़े मदरू ही हिंसा सृष्टि मदरू विभिन्न कदर्य परंपरा सृष्टि हेतु पुरी शहर पार्वणर शहर एटी विभिन्न प्रकार रथयात्रा ठू आरंभ कर झुलन ठू आरंभ कर दुर्गा पूजा ठू आरंभ कर गणेश पूजा ठू आरंभ कर साई जात ठू आरंभ कर विभिन्न परंपरा महासमारोह पालन कराए मदर पसरा खोली लोक मानू मदुआ कर दिंतु नहीं किंबा एठी ओडिशार परंपरा को नष्ट करी पाश्चात्य सभ्यता उपरी युवगोष्ठी मान बाहर देशर बाहर राज्य लोक मानू एठारे मदर नंगला नृत्य करने दयाकोरी दिंतु नहीं तीर्थ क्षेत्र रूपे रखु महाप्रभु श्री जगन्नाथ दर्शन कर व्यक्ति मद पी महाप्रभु जगन्नाथ दर्शन करने को न जाऊ श्रृंखलित शुद्ध मनरे महदधी स्नान बुड़ पकई लोक जाती महाप्रभु श्री जगन्नाथ दर्शन करने जदि मदर टुंगी खोलिए ताले मदरे बुड़ पकईकि लोक जी महाप्रभु जगन्नाथ दर्शन करने से अप्रीतिकर परिस्थिति सृष्टि हम विश्व दरबार आम निंदित हवा से समस्त अनुरोध सचेतन हुआ निश्चिंत आम युवपीढ़ी भविष्य पीढ़ी आमको निश्चित रूपे आगामी दिन में मदर टुंगी विरुद्ध आमको पचारे तुम मैंने कहीं शोल तुम मैंने स्वर उत्तोलन कहीं कल नहीं आम निश्चिंत राज्य सरकार पुणी चिंता करने अनुरोध करुचु पुरी सहर में मदर टुंगी बंद करंतु एवं धर्मर किभली प्रचार प्रसार हम से प्रति ध्यान दिंतु अनुरोध करी पुरी सहर समस्त बुद्धिजीवी पुरी सहर को भल पाऊे व्यक्तिविशेष पुरी समस्त सांस्कृतिक अनुष्ठान धार्मिक अनुष्ठान सचेतन नागरिक वकिल बंधु समस्त अनुरोध करी आसंता 11 तारिख बुधवार सकाल 7:30 समय आम श्रीमंदिर सामने एकाठी हवा महाप्रभु पाखे समूह प्रदीप प्रज्वलन करी बीजेपी सरकार मानसिक परिवर्तन प्रार्थना करने सहित महात्मा गांधी पाखे जा 2 मिनिट नीरव प्रार्थना करवा एवं तापर जिलापाल को साक्षात कर मुख्यमंत्री उद्देश्य समस्त अनुष्ठान व्यक्तिगत भाव निज निजर पैड लिखु जे मुख्यमंत्री महोदय पुरी शहर को संस्कृतिर सहर में परिणत करूँ धार्मिक सहर में परिणत करूँ किंतु मदर टुंगी बंद करूँ मदर प्रचार बंद करूँ बेलाभूमि विशेषकर मदर टुंगी खोलिबार निष्पत्ति को प्रत्याहार करूँ जहाँफल पुरी शहर तार धार्मिक वातावरण अक्षुण्ण रखिब एवं पवित्र वातावरण निश्चित रखिब। धन्यवाद। जय जगन्नाथ। निश्चित आम जितिबा एवं पुरी प्रथम मदर टुंगी निश्चित राज्य सरकार प्रत्याहार करेंगे समस्ते एकाठी हेबा समस्ते एकाठी स्वर उत्तोलन करवा एवं ए सनातन धर्मर दुहाई दे जो सरकार को आसी बीजेपी दोमुहा नीति बीजेपी विरुद्ध में निश्चित स्वर उत्तोलन करवा एवं शेष पर्यंत बलिदान दवाक आम प्रस्तुत आम किंतु समुद्र कूल मदर टुंगी केबे भी खोलई दबा नहीं। धन्यवाद। जय जगन्नाथ।